ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Let's cook and ଲୁକ୍କୁ ସ୍ୱାଗତ ଜଣାଉଛି ମୁଁ ଡିମ୍ପଲ୍। ଆଜି ମୁଁ ପଖାଳ ପସରାର ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଥିପାଇଁ କି ମୁଁ ଏଇଠି ବନେଇଛି ଆଳୁ ଭଜା, ଯେଉଁଥିରେ କି ମୁଁ ପଞ୍ଚ ଫୁଟଣ ଆଉ ଗୋଟେ ବଡ଼ ପିଆଜ, ତା ସହିତ ଗୋଟେ ଲଙ୍କାକୁ ଦେଇ ଏଠି ମୁଁ ଆଳୁ ସରୁ ସରୁ କାଟି ରଖିଥିଲି, ତାକୁ ଏବେ ଦେଇ ଭାଜି ନେଉଛି। ଏଠି ମୁଁ ଦୁଇଟା ଆଳୁକୁ ସିଝେଇ ନେଇଥିଲି ଆଳୁ ଭର୍ତ୍ତା ପାଇଁ, ଯେଉଁଥିରେ କି ମୁଁ ସୋରିଷ ତେଲ, ପଞ୍ଚ ଫୁଟଣ ଆଉ ଗୋଟେ ପିଆଜ, ତା ସହିତ କିଛି ଅଦାକୁ ମଧ୍ୟ ଗ୍ରେଟ୍ କରିଥିଲି। ଆଳୁରେ ଲୁଣ ଦେଇ ଆଳୁକୁ ଚକଟି ଦେଇଥିଲି। ଏବେ ତାକୁ ମୁଁ ପ୍ୟାନ୍ରେ ପକାଇ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ତାପରେ ମୁଁ ନେଇଥିଲି ଛୁଇଁ, ଯେଉଁଟାକୁ ମୁଁ ହଳଦୀ ଲୁଣ ଦେଇ ସିଝେଇ ଦେଇଥିଲି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଟିକେ ସୋରିଷ ଦେଇଦେଇଛି ଆଉ ପିଆଜ ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇ ଛୁଇଁକୁ ଭାଜି ନେଇଥିଲି। ତାପରେ ମୁଁ ବନେଇଛି ଏଠି ସୋୟାବିନ୍ ପକୋଡ଼ା, ଯେଉଁଥିରେ କି ମୁଁ ସୋୟାବିନ୍କି 15 ମିନିଟ୍ ପାଇଁ ବତୁରେଇ ନେଇଥିଲି। ସୋୟାବିନ୍ରେ ମୁଁ ଏବେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରୁଛି। ପାଣି ଭଲ ଭାବେ ସ୍କୁଇଜ୍ କରିନେବେ, ନହେଲେ ପାଣି ରହିଲେ ଭିତରକୁ ମାନେ ଭଲ ଲାଗିବନି ଖାଇବା ପାଇଁ। ଆଉ ଗୋଟେ ଚାମଚ ମଇଦାର ଆଡ଼୍ କରିଛି, ଆପଣ ଚାହିଁଲେ ବେସନ ଆଡ଼୍ କରିପାରିବେ। ଗୁଣ୍ଡ ମସଲାରେ ମୁଁ ନେଇଛି ଲୁଣ, ହଳଦୀ, କାଶ୍ମୀର ଚିଲି, ଚିକେନ୍ ମସଲା ଆଉ ଟିକେ ଜୁଆଣି ଆଉ କସୁରୀ ମେଥି। ଜୁଆଣିଟା ନିହାତି ଆଡ଼୍ କରିବେ, ସବୁ ଛଣାଛଣି ଜିନିଷରେ ଏଇଟା ବହୁତ ଭଲ ହେଇଥାଏ। ସେ ସବୁ ପରେ ମୁଁ ଏଠି ଟିକେ ରେଡ଼ିମେଡ଼୍ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଇଛି। ଏବେ ଆକୁ ସବୁ ଭଲ ଭାବେ ମୁଁ ଗୋଳେଇକି 15 ମିନିଟ୍ ପାଇଁ ରଖିନେବି। ଆପଣଙ୍କୁ ଯଦି ଦରକାର ହେଉଛି ପାଣି ଦେବେ, ନହେଲେ ଏଠି ପାଣି ଦେବାର କିଛି ଆବଶ୍ୟକ ହିଁ ନାହିଁ। ତାକୁ ଏବେ ଡିପ୍ ଫ୍ରାଏ କରିନେବେ, ବାସ୍। ୟାପରେ ମୁଁ କରିଥିଲି ଟିକେ ଆଳୁ ଛଣା, ଯେଉଁଥିପାଇଁ କି ମୁଁ ନେଇଥିଲି ବେସନ ଟିକେ, ଆପଣଙ୍କୁ ଯେମିତି କହିଥିଲି ଜୁଆଣି, କର୍ଣ୍ଣଫ୍ଲୋର୍, ଅଦା ରସୁଣର ଛେଚା। ବାସ୍, ଏସବୁକୁ ମୁଁ ଏବେ ଭଲ ଭାବେ ସ୍ମୁଥ୍ ପେଷ୍ଟ ଗୋଟେ କରିନେବି। ତାକୁ ଏବେ ଛାଣି ନେବି। ପଖାଳ ସହିତ ଖାଇବା ପାଇଁ ମୁଁ ଏଠି ପାମ୍ପଡ଼ ଆଉ କିଛି ବଡ଼ି ଆଉ ବହୁତ ସାରା ଘରର ପାମ୍ପଡ଼ ମଧ୍ୟ ଛାଣିଥିଲି, ଯେଉଁଥିରେ କି ଖାଇବା ପାଇଁ ଯେଉଁଟା ବହୁତ ହି ବଢ଼ିଆ ଲାଗେ। ଏସବୁ ଘରୁ ବନା ହେଇଥିଲା, ତ ମୁଁ ଏସବୁକୁ ଟିକେ ଛାଣି ନେଇଥିଲି ଭଲ ଭାବେ। ଏତେ ସବୁ ପରେ ମୋର ରେଡ଼ି ହେଇଯାଇଥିଲା ଏଠି ପଖାଳ କଂସା, ଯେଉଁଥିରେ କି ମୁଁ କହିଥିଲି ଆଳୁ ଭଜା, ଆଳୁ ଭର୍ତ୍ତା, ଛୁଇଁ ଭଜା, ତା ସହିତ ଆମ୍ବୁଲ ପାଣି ଟିକେ ନହେଲେ କେମିତି ହେବ, କାକୁଡ଼ି, ପିଆଜ, କୋଳି ଆଚାର ଆଉ ପୋଡ଼ା ଟମାଟୋ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ତା ସହିତ ବରା, ଆଳୁଚପ ଆଉ ଯାହା ଯାହା ପାମ୍ପଡ଼ ଇଏ କରିଥିଲି ସେସବୁ, ଆଉ ଟିକେ ସୋୟାବିନ୍ କି ବରା କରିଦେଇଥିଲି ସେସବୁ। ଆମ ଓଡ଼ିଆ ସବୁବେଳେ ଆମକୁ ପଖାଳ ଦରକାର। ସମସ୍ତେ ଜାଣିଥିବେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।